ଜବାକୁସୁମ ସଂକାଶಂ କାଶ୍ୟପେୟଂ ମହାଦ୍ୟୁତିଂ ବାମତାରି ସର୍ବପାପଘ୍ନ ପ୍ରଣତୋସ୍ମି ଦିବାକରମ୍। ଆଜି ରବିବାର, ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, 26 ତାରିଖ। ଆଜି ଜାଣିବା କ'ଣ ରହିଛି 12ଟି ରାଶିର ଫଳାଫଳ। ତେବେ ମେଷ ରାଶିର ଆଜି ଦିନଟି ବ୍ୟବସାୟୀମାନେ କୌଣସି ପ୍ରକାର ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ, ଅସଫଳତାର ସୂଚନା ରହିଛି। ତେବେ ପ୍ରତିକାର ପୂର୍ବକ ଆଜି ଆପଣ ପ୍ରାତଃ କାଳରେ ରକ୍ତଚନ୍ଦନ ମିଶ୍ରିତ ଜଳ ସୂର୍ଯ୍ୟ ନାରାୟଣଙ୍କ ନିକଟରେ ଅର୍ପଣ କରନ୍ତୁ, ଦିନଟି ଭଲରେ କଟିବ। ବୃଷ, ମିଥୁନ, କର୍କଟ। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ସାମାନ୍ୟତମ ଅସୁସ୍ଥତାର କାରକ ହୋଇଥିବା ବେଳେ ମିଥୁନ ରାଶି ଆଜି ସମଫଳ ପ୍ରାପ୍ତି କରିବେ ବା ମିଶ୍ରିତ ଫଳ ପ୍ରାପ୍ତି କରିବେ ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ପରୀକ୍ଷାରେ କୃତକାର୍ଯ୍ୟ ହେବେ। ତେବେ ତିନୋଟି ରାଶିର ପ୍ରତିକାର ସ୍ୱରୂପ ବୃଷ ରାଶିର ବ୍ୟକ୍ତିମାନେ ସୂର୍ଯ୍ୟ ନାରାୟଣଙ୍କ ନିକଟରେ ଆଜି କ୍ଷୀରାର୍ଘ୍ୟ ପ୍ରଦାନ କରନ୍ତୁ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ କିଛି ମାତ୍ରାରେ ତୁଳସୀ ସୂର୍ଯ୍ୟ ନାରାୟଣଙ୍କ ନିକଟରେ ପ୍ରଦାନ କରନ୍ତୁ ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ପ୍ରାତଃ କାଳରେ ଦଧିରେ ବା ଦହିରେ ଶିବ ଭଗବାନଙ୍କୁ ସ୍ନାନ କରାନ୍ତୁ, ଦିନଟି ଭଲରେ କଟିବ। ସିଂହ, କନ୍ୟା, ତୁଳା। ଜାଣିବା ତିନୋଟି ରାଶିର କ'ଣ ରହିଛି ଫଳାଫଳ। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ପ୍ରାତଃ କାଳରେ କୁଙ୍କୁମର ଫଳ, ଆପଣ କୁଙ୍କୁମର ଫଳରେ କିଛି ଲେପ ଲଗାନ୍ତୁ ମସ୍ତକରେ ଏବଂ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ପ୍ରତିକାର ସ୍ୱରୂପ ଆପଣ ବିଲ୍ୱପତ୍ର ମା ଜଗଦମ୍ବା ମାତଙ୍ଗୀ ଦେବୀ ସ୍ୱରୂପା ମଙ୍ଗଳାଙ୍କ ନିକଟରେ ଅର୍ପଣ କରନ୍ତୁ ଏବଂ ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଚନ୍ଦନ ତତ୍ସହିତ କର୍ପୂର ମିଶ୍ରିତ କରି ଶ୍ରୀ ଗୋପାଳଜୀଙ୍କର ଶରୀର ଲେପନ କରନ୍ତୁ। ତେବେ ଫଳାଫଳ ରହିଛି ଆଜି ସିଂହ ରାଶିର ଉତ୍ତମ ସଂଯୋଗ ରହିଥିବା ବେଳେ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ସାମାନ୍ୟତମ ମିଶ୍ର ଫଳ ପ୍ରାପ୍ତ କରିବେ ଏବଂ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ସଂଯୋଗ ରହିଛି। ବିଛା, ଧନୁ, ମକର ତିନୋଟି ରାଶିର ଦେଖିବା କ'ଣ ରହିଛି ଆଜି ଦିନର ଫଳାଫଳ। ବିଛା ରାଶି ଆଜି ସାମାନ୍ୟତମ ଆପଣ ଯେତେବେଳେ କାହାକୁ କୌଣସି ପ୍ରକାର କଥା କହୁଛନ୍ତି, ଚିନ୍ତା କରି ବାକ୍ୟାଳାପ କରନ୍ତୁ, ନଚେତ୍ ହଇରାଣ ହେବେ। ଧନୁରାଶି, ଧନୁରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆପଣଙ୍କର ଯେଉଁ ପୁରୁଣା ମାଲି ମକଦ୍ଦମା ଲାଗି ରହିଥିଲା, ସେଇ କଥାକୁ ନେଇ ଆପଣମାନଙ୍କ ମଧ୍ୟରେ ଭାତୃବିବାଦ ସୃଷ୍ଟି ହୋଇପାରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ସାମାନ୍ୟତମ ସମସ୍ୟା ରହିଛି, ଯଥା ଆପଣ କୌଣସି ପ୍ରକାର ପୂର୍ବ ଶତ୍ରୁତା କେନ୍ଦ୍ରୀଭୂତ କରି ପୂର୍ବ ଶତ୍ରୁମାନେ ଆପଣଙ୍କର କ୍ଷତି ପହଞ୍ଚାଇବେ। ତେବେ ତିନୋଟି ରାଶି ପ୍ରତିକାର ସ୍ୱରୂପ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ବିଜୟ ପ୍ରାପ୍ତି ହେବେ। ଏବେ ଜାଣିବା କୁମ୍ଭ ରାଶି, ମୀନ ରାଶିର କ'ଣ ରହିଛି ଫଳାଫଳ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଭଲ ରହିଥିବା ବେଳେ ମୀନ ରାଶିର ମଧ୍ୟ ଆଜି ଦିନଟି ଭଲ ଫଳ ପ୍ରାପ୍ତି କରିବେ। ତେବେ ପ୍ରତିକାରର ଆବଶ୍ୟକତା ନାହିଁ, କିନ୍ତୁ ଆପଣ ଆଜି ପ୍ରାତଃ କାଳରେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ ପୂର୍ବକ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ଇଏ ତ ଥିଲା 12ଟି ରାଶିର ଉପସ୍ଥାପନା। ଏବେ ଜାଣିବା ବାସ୍ତୁର ଗୋଟିଏ ଛୋଟ ଟିପ୍ସ। ନବବିବାହିତ ଦମ୍ପତିମାନେ, ଯଦି ଆପଣମାନଙ୍କ ମଧ୍ୟରେ ବାରମ୍ବାର କଳହ ଲାଗୁଛି, ତେବେ ଆପଣ ଆପଣଙ୍କର ଯେଉଁ ବେଡ଼ରୁମ୍ଟିକୁ ଡବ୍ଲୁ ଏନ୍ ଡବ୍ଲୁ ଜୋନ୍କୁ ସିଫ୍ଟ କରିନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ସମସ୍ୟାର ସମାଧାନ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭବାନୀ।